बार टंका पाई 3,10,000 टंका तंड गणिबे ठिका संस्था। संबलपुर रेलवे स्टेशन पार्किंग रे 24 घंटा जने स्कूटर जदि रखुचंती ताले 12 टंका नबा कथा, किंतु से माने 30 टंका मागितले। याकु नै खाउटी विभाग रो खाउटी आयोग रो द्वारस्थ होइतले एवं से आज्ञा वर्तमान समय रे आम सहित जोडी हेचंती। सीधा सळख भाबरे पचारि बुझबा जे कोन घटनाक्रम रहितला। आज्ञा अर्गस को स्वागत करबि, प्रथमे आपनक परिचय। मु प्रफुल्ल कुमार दास, सांबादिक संबलपुर। आज्ञा कौन घटनाक्रम रही आज वर्तमान समय रे संबलपुर सहर रे गोटे चर्चार विषय जे 12 टंका पई वर्तमान समय रे 3,10,000 तंड गणिबे ठिका संस्था। निश्चित भाव रे एहा संबलपुर जिला खाउटी मीमांसा कोर्ट रो एक दृष्टांतकारी राय एवं एहा एक बृहत जनस्वार्थ मामला नै कि मु खाउटी अदालत रे द्वारस्थ हेतली। घटनाटी एमती जे गत नवंबर 1 तारीख 2023 रे मु संबलपुर रु भुवनेश्वर जाईथली संबलपुर पुरी इंटरसिटी एक्सप्रेस रे एवं मु सकाळे सेठी जो पार्किंग एरिया अछि रेलबाइर सेठे मु गाड़ी रखीथिली मोर स्कूटर सेठी से मते 30 टंका मागीथिले। तो मु तांकु पचाइथिली 30 टंका काहे कि नउछ, तो से कहले नै हमर एग्रीमेंट हेछि रेलवे संगरे आ अपन जहा किछि कहबा अछि रेलवे के को कहंतु एवं हमर ठिकादार को कहंतु। तो मु सेठी 30 टंका देकि मु चली आइथिली भुवनेश्वर। सेहि दिन राति रे पुनी मु बैक करथिली, जेतले बैक कली मु गाड़ी नैकि मु काउंटर पाकु आसिली सेतले सेहि जो युवक बैसथिले काउंटर रे से मते 6 टंका फेरै देले। ମୁଁ କହିଲି ତୁମେ ତ 30 ଟଙ୍କା ନଉଥିଲ, ପୁଣି 6 ଟଙ୍କା କାଇଁ ଫେରେଇଲ? ନାଇଁ ମୁଁ ଆପଣଙ୍କୁ 6 ଟଙ୍କା ଦେଇଦେଉଛି। ମୁଁ 6 ଟଙ୍କା ଦେଲ, ବାକି ଆଉ କିଛି ଦେବ କି? ନାଇଁ ଆଉ କିଛି ନାହିଁ। ମୁଁ କହିଲି ତୁମର ଏତିକିରେ ହେଇଗଲା? ହଁ ଏତିକିରେ ହେଇଗଲା। କିନ୍ତୁ ମୁଁ ଦେଖିଲି ଯେ ମୋତେ ସିନା ସେ 6 ଟଙ୍କା ଫେରେଇଦେଲେ, କିନ୍ତୁ ଆଖପାଖରେ ଯେଉଁମାନେ ଯାତ୍ରୀମାନେ ଆସିଥିଲେ, ଯେଉଁ ଯାତ୍ରୀମାନେ ଭୁବନେଶ୍ୱରରୁ ଫେରିଥିଲେ, ସେମାନଙ୍କୁ ସେ 6 ଟଙ୍କା ଫେରିଲେ ନାହିଁ। ତ ମୁଁ ଦେଖିଲି କିଛି ଗୋଟେ ମାଲାଫାଇଡ଼ ଇଣ୍ଟେନସନ୍ ଅଛି। ତାପରେ ମୁଁ ଟିକେ ଖୋଲତାଡ଼ କଲି ଆଉ ତାପରେ ମୁଁ 6 ତାରିଖ ନଭେମ୍ବର 6 ତାରିଖରେ ମୁଁ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲି। ସେଠି ମୁଁ ପାର୍ଟି କରିଥିଲି 3 ଜଣଙ୍କୁ, ଯିଏ କଣ୍ଟ୍ରାକ୍ଟ ନେଇଛନ୍ତି ଏପି ସିଂ କଣ୍ଟ୍ରାକ୍ଟର 1 ନମ୍ବର ପାର୍ଟି, 2 ନମ୍ବର ପାର୍ଟି ଡିଭିଜନାଲ ରେଲୱେ ମ୍ୟାନେଜର ଏବଂ 3 ନମ୍ବର ପାର୍ଟି ଯିଏ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି କଣ୍ଟ୍ରାକ୍ଟର ସାଙ୍ଗରେ, ସିନିୟର ଡିଭିଜନାଲ କମର୍ସିଆଲ ମ୍ୟାନେଜର ସମ୍ବଲପୁର ଡିଭିଜନର। ତାପରେ ଆମର ଚାଲିଲା କେସ୍, ଚାଲିଲା ହିୟରିଂ, ହେଲା ରେଲୱେ ମୋର ଯେଉଁ ଅଭିଯୋଗ ପାଇଲା ପରେ ଏଇ ଯେଉଁ ଅଦାଲତ ଜରିଆରେ ସେମାନେ ଗୋଟେ ତାଙ୍କର ଆଭ୍ୟନ୍ତରୀଣ ତଦନ୍ତ କରିଥିଲେ ଏବଂ ତଦନ୍ତରୁ ସେମାନେ ଜାଣିଲେ ଯେ ପ୍ରକୃତରେ ଏଇଟା ଅଧିକ ପଇସା ନିଆ ହେଇଛି ଏବଂ ସେମାନେ ଠିକାଦାରକୁ ଯାହା ସେମାନେ ଲେଖିକି ଦେଇଛନ୍ତି ଦସ୍ତାବେଜ କୋର୍ଟରେ, ସେମାନେ ଠିକାଦାରକୁ 71,000 ଟଙ୍କା ଫାଇନ୍ ମଧ୍ୟ କରିଛନ୍ତି ଏବଂ ୱାର୍ଣ୍ଣିଂ ନୋଟିସ୍ ଦେଇଛନ୍ତି। ତାପରେ କୋର୍ଟ ଗତକାଲି ସବୁ ଦସ୍ତାବେଜ ଦେଖିସାରିଲା ପରେ, ଜବାବ ସୁଆଲ ହେଲା ପରେ ବହୁତ ଦୃଷ୍ଟାନ୍ତମୂଳକ ରାୟ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁ 12 ଟଙ୍କା ତୁମେ ଅଧିକ ନେଇଛ, ସେଇ 12 ଟଙ୍କା 12% ଇଣ୍ଟରେଷ୍ଟରେ ପର୍ ଏନମ୍ ତୁମେ ଫେରେଇବ ଖାଉଟିଙ୍କୁ। ତା ସାଙ୍ଗରେ ଯେଉଁ ତୁମେ ମାନସିକ ଅଶାନ୍ତି ଦେଇଛ ଏବଂ ମୋନୋପୋଲିଷ୍ଟିକ ପ୍ରାକ୍ଟିସେସ୍ ଚଳେଇଥିଲ, ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଚଳେଇଥିଲ, ସେ ବାବଦରେ ଯେଉଁ ମାନସିକ ଅଶାନ୍ତି ହେଇଛି ଖାଉଟିଙ୍କୁ, ତାଙ୍କୁ ତୁମେ 2,00,000 ଟଙ୍କା କ୍ଷତିପୂରଣ ଦେବ ଏବଂ 10,000 ଟଙ୍କା ମାମଲା ପରିଚାଳନା ଫିସ୍ ଦେବ। ତା ବାହାରେ ବହୁତ କ୍ୱଚିତ ଘଟଣାରେ ମୁଁ ଦେଖିଛି ଏବଂ ଆମର ଯେଉଁ ଆଡ଼ଭୋକେଟ୍ ଫ୍ରେଣ୍ଡସ୍ ମାନେ କହନ୍ତି ଯେ ଏଇ ମାମଲାରେ କୋର୍ଟ କହିଛନ୍ତି ଯେହେତୁ ତୁମେ ମୋନୋପୋଲିଷ୍ଟିକ ପ୍ରାକ୍ଟିସେସ୍ ଚଳେଇଥିଲ, ତେଣୁକରି ଡିଷ୍ଟ୍ରିକ୍ଟ କନଜ୍ୟୁମର ୱେଲଫେୟାର ଫଣ୍ଡକୁ 1,00,000 ଟଙ୍କା ଡିପୋଜିଟ୍ କରିବ। ଏଇଭଳି ଭାବରେ ଯଦି ଆମେ ସାମୁଦାୟିକ ଭାବରେ ଦେଖିବା, 3,10,000 ଟଙ୍କା ତାଙ୍କୁ ଫାଇନ୍ ହେଇଛି। ଆଜ୍ଞା, ଏଥିରୁ ଖାଉଟି ମାନେ କେତେ ସଚେତନ ହେବା କଥା, କାହିଁକି ନା ଆମେ ଦେଖୁଛୁ ବିଭିନ୍ନ ସମୟରେ, ଆଗରୁ ମଧ୍ୟ ଆପଣ କହିଥିଲେ ଯେଉଁ ଜେରକ୍ସ। ନିଶ୍ଚିତ ଭାବରେ ଏଇଟା ମୁଁ ପ୍ରଥମରୁ କହିଲି ଯେ ଏକ ଜନସ୍ୱାର୍ଥ ମାମଲା, ଯଦିଓ ମୁଁ ସଫର କଲି କିନ୍ତୁ ପବ୍ଲିକ ଏଜ୍ ଏ ଲାର୍ଜ ଏଥିରେ ସଫର କରୁଛନ୍ତି। ଆଉ ଦେଖନ୍ତୁ ଆପଣ ଯେଉଁ ବିଗତ ଆମର ଜେରକ୍ସ ମାମଲା ହେଇଥିଲା, ସେଥିରେ ଆଶ୍ଚର୍ଯ୍ୟଜନକ ଭାବରେ ଆୱାରନେସ୍ ଆସିଛି ଲୋକଙ୍କ ପାଖରେ। ଏଇଟା ମଧ୍ୟ ଯେଉଁ ଦିନଠୁ ଆମର କେସ୍ ଚାଲିଲାଣି, ଲୋକଙ୍କ ମଧ୍ୟରେ ଆୱାରନେସ୍ ଆସିଛି। ଲୋକେ ସେଠି ଯେତେବେଳେ ପାର୍କିଂରେ ଗାଡ଼ି ରଖୁଛନ୍ତି, ଲୋକେ ତାଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ବର୍ତ୍ତମାନ ରାୟ ପ୍ରକାଶ ପାଇଲା ପରେ ନିଶ୍ଚିତ ଭାବରେ ଆହୁରି ଭାବରେ ଜନସଚେତନତା ବୃଦ୍ଧି ପାଇବ ଏବଂ ସେ ଯେଉଁ ଅନଫେୟାର ଟ୍ରେକ୍ ପ୍ରାକ୍ଟିସ୍ ଚଳେଇଥିଲେ ସେ ନିଶ୍ଚିତ ଭାବରେ ବନ୍ଦ ହେବ, ରେଲୱେ ଅଧିକ ଯତ୍ନବାନ ହେବ। ଏଠି ଗୋଟେ ବହୁତ ଭଲ ଦେଇଛନ୍ତି ଅବଜରଭେସନ କୋର୍ଟ ଦେଇଛନ୍ତି ଯେ ତୁମେ ଗୋଟିଏ ବର୍ଷ ହେଲା କଣ୍ଟ୍ରାକ୍ଟର ତାଙ୍କର କାମ ଚଳେଇଥିଲେ, ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଚଳେଇଥିଲେ, ତୁମେ ଆଦୌ ନିରୀକ୍ଷଣ କରୁନଥିଲ। ଏଇ ଅଭିଯୋଗ ହେଲା ପରେ ଯାଇ ତୁମେ ସତର୍କ ହେଇଛ, ତୁମେ ଡର୍ମେଣ୍ଟ ହେଇଯାଇଥିଲ, ଏମିତି ୱାର୍ଡ ଗୁଡ଼ାକ କୋର୍ଟ ବ୍ୟବହାର କରିଛନ୍ତି, ଡର୍ମେଣ୍ଟ ହେଇଯାଇଥିଲ, ଲ୍ୟାପ୍ସାସ୍ ହେଇଛି। ତ ସେମାନେ ରେଲୱେକୁ ମଧ୍ୟ ଭର୍ସନା କରିଛନ୍ତି କୋର୍ଟ।
निहत भाव देखुले सीधा सख भाव प्रतिक्रिया नौलु जे 12 टंका वर्तमान समय रे ठिका संस्था गणबे 3,10,000 टंका फाइन एवं निहत भाव ये घटना सामना को आसला परे खाउटी माने जो माने रही साधारण जनता मध्य बेस सचेतन हो पारे। संबलपुर कैमरा पर्सन रोहित सिंह सुभाष बारिक अर्गस न्यूज। जदि आपणक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।